ସ୍ୱପ୍ନକୁ ସାକାର କରିବାର ସରଳ ଉପାୟ। ସ୍ୱପ୍ନକୁ ଚିହ୍ନଟ କର ଏବଂ ସେଗୁଡ଼ିକୁ ଲେଖ। ତୁମର ସ୍ୱପ୍ନ ପାଇଁ ଲକ୍ଷ୍ୟ ସୃଷ୍ଟି କର ଏବଂ ତାକୁ ସ୍ପଷ୍ଟ କର। ସ୍ୱପ୍ନ ପାଇଁ ଏକ ନିତ୍ୟକର୍ମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ପ୍ରେରଣାଦାୟକ ଲୋକମାନଙ୍କ ସହିତ ନିଜକୁ ଘେରି ରୁହ ଏବଂ ସେମାନଙ୍କଠାରୁ ମାର୍ଗଦର୍ଶନ ଓ ପ୍ରେରଣା ନିଅ। ନିଜ ଦକ୍ଷତା ବିକାଶ କର, ନୂତନ ସୁଯୋଗ ଗୁଡ଼ିକ ଅନୁସନ୍ଧାନ କର ଏବଂ ସେମାନଙ୍କୁ ନେଇ ତୁମର ସ୍ୱପ୍ନ ପାଇଁ ଯୋଜନା କର। ଧୈର୍ଯ୍ୟବାନ ହୁଅ ଏବଂ ସ୍ୱପ୍ନ ପୂରଣ କରିବାକୁ ସମୟ ଦିଅ। ଅନ୍ୟମାନଙ୍କୁ ନିରନ୍ତର ସାହାଯ୍ୟ କର। ଅସୁବିଧାର ସମ୍ମୁଖୀନ ହେବାର କ୍ଷମତା ବିକାଶ କର। ସ୍ଥିରତା ଏବଂ ଅସୁବିଧାକୁ ପରିଭାଷିତ କର। ପ୍ରେରଣାଦାୟକ ପୁସ୍ତକ ଏବଂ ପ୍ରେରଣାଦାୟକ କଥାବାର୍ତ୍ତା ଶୁଣ। ତୁମର ଆତ୍ମବିଶ୍ୱାସ ଏବଂ ତୁମର ଦକ୍ଷତା ଉପରେ ବିଶ୍ୱାସ କର। ନିୟମିତ ବ୍ୟବଧାନରେ ଅଳ୍ପ ସମୟ ବିରତି ନିଅ ଏବଂ ସନ୍ତୁଳନ ରକ୍ଷା କର, ଯାହାଦ୍ୱାରା ତୁମେ ସତେଜତା ଏବଂ ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମର ସ୍ୱପ୍ନକୁ ବାଧା ପଥରେ ଯିବାକୁ ଦିଅ ନାହିଁ। ତୁମର ଅଭ୍ୟାସ ଏବଂ ଆଚରଣରେ ସକାରାତ୍ମକ ପରିବର୍ତ୍ତନ କର। ସଂଗଠନ ଏବଂ କ୍ରମାଙ୍କ ସୃଷ୍ଟି କର, ଯାହାଦ୍ୱାରା ତୁମେ ନିଜ ଲକ୍ଷ୍ୟ ଆଡ଼କୁ ସଂଗଠିତ ରହିବ। ସ୍ୱପ୍ନ ବିଷୟରେ ଚିନ୍ତା କର ଏବଂ ସେଥିରେ ଧାରଣା ରଖ। ସଂଘର୍ଷ ଗୁଡ଼ିକ ଗ୍ରହଣ କର ଏବଂ ସେମାନଙ୍କଠାରୁ ଶିଖ। ତୁମର ସ୍ୱପ୍ନ ପାଇଁ ଉତ୍ସର୍ଗୀକୃତ ହୁଅ ଏବଂ ସଂଗ୍ରାମ ଦେଖାଅ। ସନ୍ତୁଷ୍ଟ ହୁଅ ଏବଂ ତୁମର ସ୍ୱପ୍ନ ପୂରଣ କରିବାର ଯାତ୍ରାକୁ ଉପଭୋଗ କର।